ଇଏ ନାଇଁ ମୋ କହିବା କଥାଟା ହେଉଛି ତମର ଲଭ୍ ମ୍ୟାରେଜ୍ ହେଇଛି ନା ଆରେଞ୍ଜ ମ୍ୟାରେଜ୍ ନା ଆରେଞ୍ଜ କମ୍ ଲଭ୍ ନା ଲଭ୍ କମ୍ ଆରେଞ୍ଜ କ'ଣ ହେଇଛି ତମର କହିନ ଆଚ୍ଛା ବା ହେଇକି ଭଲ ପାଇଲ ନା ଭଲ ପାଇକି ବା ହେଲ ମଲା ଇଏ ଭଲ ଯେମିତି ପାଅ ଇଏ ବାହା ହବା ଆଗରୁ ପାଅ କି ବାହା ହବା ପରେ ପାଅ ଇଏ ସ୍ୱାମୀ ଖାଲି ନ ଜାଣିବା ଦରକାର କେତେଥର କହିବେ କେତେଥର କହିବେ ଏ ରେବ ମୋ କହିବା କଥା ତୁ କ'ଣ କହିବାକୁ ଚାହୁଁଛୁ ମାନେ ମୁଁ ତ ମୁଁ କେତେ ଭଲ ପାଉଛି କେତେଥର କହିବେ କେତେଥର କହିବି ତମେ କ'ଣ କଥା ବୁଝିପାରୁଛ ଅଣ୍ଡାରୁ କେତେବେଳେ ଛୁଆ ହେଇଛ ସେ ଛୁଆ ହେଇ ତମ ମା ବାପା ଡାକିବ ରହୁ ଅପେକ୍ଷା କର ସେ ଯେଡ଼େ ଜର ପଚାରୁଛି କି କେତେଥର କହିବି କେତେଥର କହିବି ସେଉଠୁ ଛୁଆ ବାହାରି ପଡିବ କୁକୁଡ଼ା ଛୁଆ ବାହାରିବନି ମଣିଷ ଛୁଆ ବାହାରିବ ଦେଖ ଦେଖ ରେବ ମୁଁ ଠିକ ଜାଣିସାରିଲିଣି ତମର ମୋଟ ହିଁ କେତେ ଭଲ ପାଇବା ଅଛି ବୁଝିଲ ମୋର ଗୋଟେ ଦୋକାନ ଭାଙ୍ଗି ଯାଇଛି ଅବସ୍ଥା ମୋର ନାହିଁ ତୁମେ ଏପଟେ ଯାହାର ସାଙ୍ଗରେ ଶ୍ରୀଲଙ୍କା ବାହାରିବା ପାଇଁ ବାହାରିଛ ତୁମେ ମୋ ନିଜ ସ୍ତ୍ରୀ ଯଦି ଏଇଆ କରୁଛି ମୁଁ ଏ ମେୟରକୁ କ'ଣ ଦୋଷ ଦେବି ନା ଏ ସରକାରୀ ଦଳୀୟ ଟୋକା ମୁଁ କ'ଣ ଦୋଷ ଦେବି କେତେଥର କହିବେ କେତେଥର କହିବୁ ଶ୍ରୀଲଙ୍କା ଯିବି କ'ଣ କହିଲ କ'ଣ କହିଲ ହେଁ ତମେ ମୋ ସୁଲୋଚନା ବାପା ନାଁରେ କ'ଣ ଦୋଷ ଦେଉଛ ହୋ ମେୟର କ'ଣ କଲେ ନାଇଁ ନାଇଁ ମେୟର କ'ଣ କଲେ ଏ ତମେ ସରକାରୀ ଜାଗାରେ ଦୋକାନ କରିବ ହେଁ ତମକୁ କ'ଣ ଛାଡ଼ିଦେବେ ନା କ'ଣ କାଇଁ ଇଏ ଭୁବନେଶ୍ୱରରେ ତ ଅନେକ ଲୋକ ଏମିତି ମାଟି ବସିକି ରହିଛନ୍ତି ଇଏ ଆମେ କ'ଣ କରିଦେଲୁ କି ଆମ ଦୋକାନ କାଇଁ ଭାଙ୍ଗିବ କିଏ ବା ତମେ କେତେଥର କହିବେ ଇଏ କେତେଥର କହିବେ ତମେ କେତେଥର କହିବେ ତାଙ୍କ ହାତରେ ଦଉନୁ ଅଣ୍ଡାଟା ତାଙ୍କ ହାତରେ ଦିଅ ଦଉନ କିଶୋର ଭାଇ କେତେଥର କହିବେ ୟାର ମତେ କୁହ ଇଏ ତମ ମ୍ୟୁନିସିପାଲିଟି ବାଲାଙ୍କର କ'ଣ ଆମର ଦୋକାନ ଉପରେ ଖାଲି ରକ୍ଷା ଦେଲା ଆଉ କୁଆଡ଼େ ନଥିଲା ଖାଇ ଖାଇ ସବୁ ଚନ୍ଦା କରି ସାରିଲଣି ସୃଷ୍ଟି ଖାଇଦେଲ ଧ୍ୱଂସ କରିଦେଲ ତମ ଦଳ ଓହୋ ଭାଉଜ ତମେ ବୁଝିପାରୁନ ପାଖରେ ଜେଲ୍ଟା ଅଛି ବା ଏ ଜାଗାରେ କ'ଣ ମାର୍କେଟ୍ ରହିବାଟା ଉଚିତ ସେ ଜାଗାକୁ ହେଁ କେତେ ଦୁର୍ଦ୍ଦାନ୍ତ ଖଳନାୟକମାନେ ସବୁ ଆସୁଛନ୍ତି ଜାଣିଛ ନା ନାହିଁ ହେଁ ଯେଉଁମାନେ ଗୋଟେ କିଛି ଭଲ କର୍ମ କରିନାହାନ୍ତି ଭଲ କର୍ମ ଯେଉଁମାନେ କରନ୍ତି ସେମାନେ କ'ଣ ଜେଲ୍ ଯାଆନ୍ତି ହେଁ ଖରା କାମ କରୁଛନ୍ତି ବୋଲି ଜେଲ୍ ଯାଉଛ ନା ଆଉ ତମେ ସେଇଟା ବୁଝିପାରୁନ କେତେବେଳେ ଯଦି ତମ ଜଙ୍ଗର ହେଇଯିବ ଶୁଣ କିଛି ଯଦି ହେଇଯିବା ପୂର୍ବରୁ ଏଇ ଟିକେ କୁଣ୍ଡେଇ ଦେବ କୁଣ୍ଡେ ଟିକେ ଭାଉଛ ନିଜ ଦିଅର ଭାବି ଟିକେ କୁଣ୍ଡେଇ ଦେବେ ପ୍ଲିଜ୍ କହୁଛି କେତେଥର କହିବେ କେତେଥର କହିବେ ନାଇଁ ଏଇଠି ଟିକେ କୁଣ୍ଡେଇ ଦେବେ ଏଇ ଜାଗାରେ ମୋ ହାତଟା ପାଉନି ତ ଥାଉ ଥାଉ ଶୁଣ ଭାଉଛ ସରକାର ତମ ଦୁଃଖ ବୁଝିପାଇଲେ ବୁଝିପାରିଲ ନା ତମ କଷ୍ଟଟା ଜାଣିପାଇଲେ ଆଉ ତମ ଡରଟାକୁ ବି ବୁଝିପାରିଲେ ସେଇଥିପାଇଁକା ସେ ଦୋକାନ ଉଠେଇ ଦେଉଛନ୍ତି ତମେ ଏମିତି ହେଲେ କେମିତି ହବ ତମ ରାଜ୍ୟ ସରକାରଙ୍କର ଏଇ ଦୋଷ ଗଲାନି ଆଉ ଗୋଟେ ମିଛକୁ ଲୁଚେଇବାକୁ ଯାଇକି ହଜାରେ ମିଛ କୁହନ୍ତି ଆଉ କ'ଣ ମିଛ କୋଉ ମିଛ ନା ନା କୋଉ ମିଛ କୋଉ ମିଛ ଲୁଚଉଛନ୍ତି ମତେ ଟିକେ କହିଲ ହେ କୋଉ ମିଛ ପଚାରୁଛ ତମକୁ ଲାଜ ସରମ ନାହିଁ ଇଏ ତମ ସରକାରଙ୍କର ଇଏ ଶହେରୁ ଶହେ ମିଛ ହେଲେ ତା ଭିତରେ ଗୋଟିଏ କାଣି ଚିଏ ନାଖୁଣ୍ଡେ କାନ୍ଦୁରୁ ସତ ଥବ ଆଚ୍ଛା ସେ ସତଟା କ'ଣ ମତେ ଟିକେ କହିବ ଇଏ କ'ଣଟା ନ ଜାଣିଛି ମତେ କହୁନ ଇଏ ଜେଲ୍ରେ ଯେଉଁ ଅସାମାଜିକ ଲୋକମାନେ ରହୁଛନ୍ତି ତାଙ୍କୁ ଦେଖା କରିବାକୁ ତମ ଭଳିଆ ସବୁ ଚଇଞ୍ଚି କଣିଆ ତମ ସରକାରୀ ଦଳୀୟ ଲୋକ ଆସନ୍ତି କାଳେ ତାଙ୍କୁ ଦୋକାନୀ ସବୁ ଦେଖିଦେଇ ଚିହ୍ନି ଦେବେ ସେଇଥିପାଇଁ ଦୋକାନ ଗୁଡ଼ା ସବୁ ଭାଙ୍ଗି ଭୁଙ୍ଗି କି ଉଠେଇଦେଲ ଆଉ ତାପରେ ଆମକୁ ସବୁ ଛାଡ଼ ମାନେ ଆମ ଜୀବନଟାକୁ ବୁଡ଼େଇଦେଲ ଆଉ ମୋ ରେବର କି ବୁଦ୍ଧି ଲୋ ଏତେ ବୁଦ୍ଧି ପୁରା ଘଣ୍ଟି କଥା ଧରୁଛି ଆଉ ଧ ତ ଅଣ୍ଡା ଧର ରେବର କି ବୁଦ୍ଧି ଆ ତୁ କହିଦବୁ ମୁଁ ମାନିଯିବି ନାଇଁ କେତେଥର କହିବେ ଅଣ୍ଡା ଫାଟିଯିବ ଏ ସେମିତି କଥାବାର୍ତ୍ତା କରିବୁନି ହେଲା ମୁଁ ହେଲି ବାବୁଲା ଜେନା ସରକାରୀ ଦଳୀୟ ଟୋକା ଓଡ଼ିଶାର ୱାନ୍ ପିସ୍ ବାବୁଲା ହଁ ବୁଝିଲେ ହେଲା।